Hello guys, welcome back to my channel Odisha Asil farming. ବନ୍ଧୁମାନେ, ମୋର ପୁରୁଣା ଚ୍ୟାନେଲ୍ଟି ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଫଲୋ ନ କରୁଥିଲା, ସେଥିପାଇଁ ସେଟା ଡିଲିଟ୍ ହେଇଯାଇଛି। ତ ସେଇଥିପାଇଁ ମୋତେ କ୍ଷମା କରନ୍ତୁ। ଏଇଟା ମୁଁ ନ୍ୟୁ ଚ୍ୟାନେଲ୍ ବନେଇଛି, ତ ଏଇଥିରେ ଆଜି ପାଇଁ ମୁଁ ମୋର ସେଇ ପୁରୁଣା ଭିଡ଼ିଓଟିକୁ ଅପଲୋଡ଼ କରୁଛି। ତ ସେଇଥିପାଇଁ hello guys, welcome back to my channel Odisha Asil farming. ବନ୍ଧୁମାନେ, ମୋତେ କ୍ଷମା କରିବେ, ମୁଁ ବହୁତ ଦିନ ହେଲାଣି ଟିକେ ବ୍ୟସ୍ତ ରହୁଥିଲି, ତ ଭିଡ଼ିଓ ବନେଇ ପାରୁନଥିଲି କି ସେୟାର ବି କରିପାରୁନଥିଲି। ତ ସେଇଥିପାଇଁ କ୍ଷମା କରନ୍ତୁ କି ବହୁତ ସାରା ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବର୍ ମାନେ, ଯେଉଁମାନେ କି ମୋତେ କଲ୍ କରିଥିଲେ, ମେସେଜ୍ କରିଥିଲେ, ତ କହୁଥିଲେ, "ଭାଇ, ଭିଡ଼ିଓ ବନଉନ କିଛି, କୁକୁଡ଼ା କେମିତି ରହିଲେ, କ'ଣ କଲେ ଦେଖୁନ।" ଦେଖନ୍ତୁ, ଆଜି ମୁଁ ଭିଡ଼ିଓ କରିଛି। ତ ଏଇଠି ଏଇ ଯେଉଁ ବଡ଼ ଫିମେଲଟି ଦେଖୁଛନ୍ତି, ବ୍ଲାକ୍ ଫାଇଟର ଫିମେଲଟା, ଏଇ ଗୋଟେ ଚିକ୍ସ ଅଛି, ମାନେ ଇଏ ପାଖାପାଖି 5 ମନ୍ଥର ଗୋଟେ ମେଲ୍ଟା ଅଛି। ଇଏ ବି ଗୋଟେ 5 ମନ୍ଥର ମେଲ୍ଟା ଅଛି, ବ୍ଲାକ୍ କଲର୍ର ଅଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ଗୋଟେ ଚିକ୍ସଟା ଅଛି, ବ୍ଲାକ୍ ଫାଇଟର ଚିକ୍ସ ଗୋଟେ ଅଛି, ମାତ୍ର ଗୋଟେ। ଆଉ ସବୁ ତ ବିକ୍ରି ହେଲେଣି, ଏବେ ପାଖି ଆଭେଲେବୁଲ୍ ନାହିଁ। ତ ଏମିତି ଏବେ ମର୍ଣ୍ଣିଂରେ ଛାଡ଼ିକି ତାଙ୍କୁ ଖାଇବା ପାଇଁ ଦେଇଛି। ତ ଖାଇବା ବେସିକାଲି ଧାନ ହିଁ ଖାଆନ୍ତି। ଆଉ ତ ସନ୍ଧ୍ୟାରେ ମୁଁ ତାଙ୍କୁ ଅଟା ଖାଇବା ପାଇଁ ଦିଏ। ଏଇ ଯେଉଁ ଚିକ୍ସ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଦୁଇଟା ଯାକ ଆନ୍ଧ୍ର ବ୍ରିଡ଼ର। ଗୋଟେର ବିକ୍ ପୁରା ପ୍ୟାରଟ୍ ବିକ୍ ଅଛି। ଟେଲ୍ ତ ଦେଖିପାରୁଥିବେ ଆପଣ, ଭିଡ଼ିଓରେ ବି ଦେଖିପାରୁଥିବେ କେତେ ଲମ୍ବା ଅଛି। ଛୋଟ ଛୋଟ ଚିକ୍ସ ଗୁଡ଼ା 3 ମନ୍ଥସ୍ ଆପ୍ରୋକ୍ସିମେଟଲି ହେବ, 3 ଟୁ 4 ମନ୍ଥସ୍ ଭିତରେ ହେବେ। ଟେଲ୍ ଗୁଡ଼ା ଦେଖନ୍ତୁ କେତେ ଲମ୍ବା ଅଛି। ଭିଡ଼ିଓରେ ତ ଆରାମସେ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ଭଲ କ୍ୱାଲିଟିର, ଇଏ ହେଉଛି ବ୍ଲାକ୍ ଫାଇଟର ଫିମେଲଟା। ଇଏ ଗୋଟେ ମୋର high flyer with black fighter female। ତାର ଚିକ୍ସ ଗୁଡ଼ା ଅଛି, ଛଅଟି ଚିକ୍ସ ଅଛି। ବାକି ଏଗୁଡ଼ା ସେଲ୍ ପାଇଁ ଏବେ ମୁଁ ଆଭେଲେବୁଲ୍ କରିନି ଆଉ ଡିସାଇଡ଼୍ ବି କରିନି ସେଲ୍ କରିବି କି କ'ଣ କରିବି। ଆଉ ବଡ଼ ହେଲେ ମୁଁ ଡିସାଇଡ଼୍ କରିବି। ବାକି ଭାବୁଛି ଏଗୁଡ଼ା ଏମିତି ଚିକ୍ସରୁ ସେଲ୍ କରିବିନି, 3-4 ମନ୍ଥସ୍ ହେଲା ପରେ ଯାଇକି ସେଲ୍ କରିବି। ତ ୟା ପାଖରେ ଛଅଟି ଚିକ୍ସ ଅଛି। ତ ୟାର ଅଣ୍ଡା ଆଉ ଗୋଟେ ଦେଶୀ କୁକୁଡ଼ା ପାଖରେ ବସେଇଥିଲି, ତ ତା ପାଖରେ ଦୁଇଟି ଚିକ୍ସ ଅଛି ଆଭେଲେବୁଲ୍। ଏଇ କୁକୁଡ଼ାଟା ଦେଖନ୍ତୁ, ଛଅଟି ଚିକ୍ସ। ଏଗୁଡ଼ା ଆପ୍ରୋକ୍ସିମେଟଲି ୱାନ୍ ମନ୍ଥରୁ ଏବଭ୍ ହେବେ। ତ ଭଲକୁ ଠିକ୍ଠାକ୍ ଅଛନ୍ତି। ଛଅଟି ଯାକ ଫୁଟେଇଥିଲା, ଛଅଟି ଯାକ ଅଛି, କିଛି ଅସୁବିଧା ନାହିଁ। ମୋର୍ଟାଲିଟି ବି ହେଇନି ଟୋଟାଲି। ଆରାମସେ ଦେଖନ୍ତୁ, ଚିକ୍ସ ଗୁଡ଼ାର କ୍ୱାଲିଟି ଦେଖନ୍ତୁ କେମିତି। ଏଇ ତ ମାଆର କଲର୍ ଭଳିଆ ସବୁ ଗୁଡ଼ା ହେଇଛନ୍ତି। ଏଥିରେ ଚାରିଟି ଗଞ୍ଜା ଅଛନ୍ତି, ଗୋଟେ ନା ପାଞ୍ଚଟି ଗଞ୍ଜା ଅଛନ୍ତି, ଗୋଟେ ଫିମେଲ୍ ଅଛି। ଆଉ ଭଲ କ୍ୱାଲିଟିର ହ୍ୱାଇଟ୍ କଲର୍ର ବି ଗୋଟେ ହେଇଛି, ଏମିତି ଯେଉଁ କୁହନ୍ତି ଟାଇପ୍ର। ଦେଖନ୍ତୁ, ବୁଲୁଛନ୍ତି ପୁରା ଫ୍ରି ରେଞ୍ଜରେ। ଆମ ଘରେ ଫ୍ରି ରେଞ୍ଜରେ ହିଁ ବୁଲାବୁଲି କରନ୍ତି। ମୁଁ ଏମିତି ନୁହେଁ କି ଯେ ତାଙ୍କୁ ଘରେ ରଖିକି ଦାନା ଖାଇକି ବଢ଼ନ୍ତି ବାଲା ଚିକ୍ସ ଗୁଡ଼ା। ଏଗୁଡ଼ା ଦାନା ବିନା ଦାନାରେ ମାନେ ଫ୍ରି ରେଞ୍ଜରେ ବୁଲନ୍ତି। ଚାଉଳ ଖାଆନ୍ତି ତ ଧାନ ଖାଆନ୍ତି, ଏମିତି ବୁଲନ୍ତି। ଦେଖନ୍ତୁ, ଚିକ୍ସ ଗୁଡ଼ା ପୁରା କ୍ୱାଲିଟିରେ ଦେଖନ୍ତୁ। ଖାଇବା ପାଇଁ ଦେଇଛି, ଚାଉଳ ଦେଇଛି, ଚାଉଳ ଖାଉଛନ୍ତି ସେମାନେ। ଦେଖନ୍ତୁ, ପୁରା ଭଲ କ୍ୱାଲିଟିରେ ଦେଖନ୍ତୁ। ତାର ବିକ୍ ଗୁଡ଼ା ବି ଦେଖନ୍ତୁ। ଚିକ୍ସ ଗୁଡ଼ାର ବି ପୁରା ହେଲ୍ଦି ଅଛନ୍ତି, ଆରାମସେ ବୁଲୁଛନ୍ତି। ଥଣ୍ଡା ଏବେ ଆମର ଏପଟେ ଥଣ୍ଡା ଟିକେ ଜୋର ହେଇଛି, ତ ସେଇଥିପାଇଁ ଆରାମସେ ବୁଲୁଛନ୍ତି। ଦେଖନ୍ତୁ, ତ ମାଆଟାକୁ ବି ଦେଖନ୍ତୁ। ଏଇଗୁଡ଼ା ମାନେ ହାଇ ଫ୍ଲାୟାର ବ୍ଲାକ୍ ଫାଇଟର ମିକ୍ସର ଫିମେଲଟା ଏଇଟା। ତ ଚିକ୍ସ ଗୁଡ଼ା ବି ସେମିତିଆ, because ମୋର ଗଞ୍ଜାଟା ବି ଯେମିତି ହାଇ ଫ୍ଲାୟାର ର ବ୍ଲାକ୍ ଫାଇଟର ମିକ୍ସ ଅଛି, ଆନ୍ଧ୍ରର ଟାଇପ୍ର ବିକ୍ଟା। ବାକି ପ୍ୟାରଟ୍ ବିକ୍ ଚିକ୍ସ, ମାନେ ଫିମେଲଟାର ବି ବିକ୍ ପ୍ୟାରଟ୍ ବିକ୍ ନୁହଁ, ବାକି ମୋ ଗଞ୍ଜାଟାର ପୁରା ପ୍ୟାରଟ୍ ବିକ୍। ଦେଖିବେ, ଆଗକୁ ଭିଡ଼ିଓରେ ବି ଅଛି। ତା ଟେଲ୍ କ୍ୱାଲିଟି ଦେଖନ୍ତୁ, ଏଇ ଚିକ୍ସ ଗୁଡ଼ା ଦେଖନ୍ତୁ, ତାର ବିକ୍ଟା ବି ଦେଖନ୍ତୁ କେମିତିଆ। ଏ ଦେଖନ୍ତୁ, ତାର ବିକ୍ ର କ୍ୱାଲିଟି କେମିତିଆ ଆସୁଛି। ତ ଟିକେ କ୍ୟାମେରାଟା କ୍ଲିଅର୍ ହେଉନାହିଁ, ତ ଏବେ ଦେଖିଦିଅନ୍ତୁ। ତ ତାର ବିକ୍ ଗୁଡ଼ା ଦେଖନ୍ତୁ, ଧୀରେ ଧୀରେ ମୋଡ଼ିବା ଷ୍ଟାର୍ଟ ହେଲାଣି। ତ ଛୋଟ ଛୋଟ ବିକ୍ର ଚିକ୍ସ ଗୁଡ଼ା ହେବେ। ବାକି ପିଓର ବିକ୍ ବାଲା, ମାନେ ପ୍ୟାରଟ୍ ବିକ୍ ବାଲା ହେବେନି, ଟିକେ ବଡ଼ ରହିବ। ଏଇ ଦେଖନ୍ତୁ, ଏଗୁଡ଼ା ଟୋଟାଲି ଏତିକି ବୁଲୁଛନ୍ତି, ପୁରା ଫ୍ରି ରେଞ୍ଜରେ ବୁଲୁଛନ୍ତି ଯେତିକି ଚିକ୍ସ ଅଛନ୍ତି। ଦେଖନ୍ତୁ, ପୁରା ଟୋଟାଲି ଖୋଲାରେ ମୋର ବୁଲାବୁଲି କରନ୍ତି। ଏମିତି ନୁହଁ କି ଯେ ମୁଁ ଜାଲରେ ରଖେ, ଇଏରେ ରଖେ। ଏଇ ଦେଖନ୍ତୁ, ପୁରା ଫ୍ରିରେ। ଏଇ ଫିମେଲଟା ଦେଖନ୍ତୁ, ବ୍ଲାକ୍ ଫାଇଟର ଫିମେଲଟା, ଯେଉଁଟା ଆପ୍ରୋକ୍ସିମେଟଲି 4 କେଜି ପାଖାପାଖି ଅଛି। ଇଏ ବି ସେଲ୍ ପାଇଁ ଆଭେଲେବୁଲ୍ ଅଛି। ଯଦି କିଏ ଇଣ୍ଟରେଷ୍ଟେଡ୍ ଥାନ୍ତି ତ କଲ୍ କରିବେ। ମୋବାଇଲ ନମ୍ବର ତ ସ୍କ୍ରିନ୍ରେ ଦିଆ ହେଇକି ଅଛି, ତ କଲ୍ କରିବେ, ଆରାମସେ ନେଇପାରିବେ। ତାର ବିକ୍ କ୍ୱାଲିଟି ସେମିତିଆ ବ୍ଲାକ୍ ଫାଇଟର ଯେମିତି ରୁହନ୍ତି, ବାକି ବଡି ପୁରା ବ୍ଲାକ୍ କଲର୍ ଆସିବ। ଟେଲ୍ ବି ଦେଖିପାରୁଛନ୍ତି, ଲମ୍ବା ଅଛି। ଏଇ ତାର ଚିକ୍ସଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଚିକ୍ସଟା କେମିତି। ଇଏ ଗୋଟେ ବ୍ଲାକ୍ ଫାଇଟର ହାଇ ଫ୍ଲାୟର ମିକ୍ସର ଗଞ୍ଜାଟା ମୋର। ଏଇ ପାଖାପାଖି 7 ମାସ 8 ମାସ ପଠା। ଏଇଗୁଡ଼ା ଦୁଇଟା ସେ ଯେଉଁ ଆନ୍ଧ୍ର ବ୍ରିଡ଼ର ଚିକ୍ସ ଗୁଡ଼ା ଦୁଇଟା ମାତ୍ର ଆଭେଲେବୁଲ୍ ଅଛି। ତା ମାଆଟା ସେଲ୍ ହେଇଗଲା। ଆଗ ଭିଡ଼ିଓରେ ଯେଉଁ ଦେଖିଥିବେ, ତା ମାଆ ଗୋଟେ ଥିଲା, ତ ସିଏ ତାକୁ ମୁଁ ସେଲ୍ କରିଦେଇଛି। ଚିକ୍ସ ଗୁଡ଼ା ଅଛନ୍ତି। ଗଞ୍ଜାଟା ଦେଖନ୍ତୁ, ତାର ଟେଲ୍ କ୍ୱାଲିଟି ଦେଖନ୍ତୁ। ଏଇ ଦେଖନ୍ତୁ, ଇଏ ଗୋଟେ, ଏଇ ଇଏ ଗୋଟେ ଦେଶୀ ଗଞ୍ଜାଟା ମୋର। ଏଇ ଯେଉଁ ଦେଶୀ କୁକୁଡ଼ା ରହୁଛନ୍ତି ନା, ତ ତାଙ୍କ ପାଖରେ ଏଇ ଯେଉଁ ତାଙ୍କର ଅଣ୍ଡା ଗୁଡ଼ା ହେଚିଂ ପାଇଁ ମୁଁ ରଖୁଛି ଯେଉଁ, ସେଇଥିପାଇଁ ଦେଶୀ କୁକୁଡ଼ା ହେଇଯାଆନ୍ତି କିଛି କିଛି। ଏଇ ଦେଖନ୍ତୁ ଗଞ୍ଜା। ଆଉ ଏଇ ଯେଉଁ ଫିମେଲଟା ଦେଖୁଛନ୍ତି, ଏଇ ଫିମେଲ ଆଉ ଏଇ ଯେଉଁ ବ୍ଲାକ୍ କଲର୍ ଚିକ୍ସଟା ତାର, ସେଇ ଫିମେଲର ଚିକ୍ସଟା। ଏ ଦେଖନ୍ତୁ, ଗଞ୍ଜାଟା ଦେଖନ୍ତୁ। ଗଞ୍ଜାଟା ବି ବହୁତ ଭଲ କ୍ୱାଲିଟିର ଅଛି ଗଞ୍ଜାଟା ମୋର। ଇଏ ବି ସେଲ୍ ପାଇଁ ଅଛି। ଯଦି କିଏ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ନହେଲେ କଲ୍ କରନ୍ତୁ, ମୁଁ କହିଦେବି। କେମିତି ପୁରା ଫ୍ରି ରେଞ୍ଜରେ ଆରାମସେ ବୁଲନ୍ତି, ଧାନ ଖାଉଛନ୍ତି। ଦେଖନ୍ତୁ ଏଇ ଯେଉଁ ବ୍ଲାକ୍ ଫାଇଟର ଗୁଡ଼ା, ଏଗୁଡ଼ା। ବାକି ଭାଇମାନେ, ବହୁତ ଭାଇମାନେ ମୋତେ କଲ୍ କରୁଥିଲେ କି ବିକ୍ରି ପାଇଁ ଆଭେଲେବୁଲ୍ ଅଛି କି ନାହିଁ। ବାକି ଏଗୁଡ଼ା ନାହିଁ ବିକ୍ରି ପାଇଁ ଆଭେଲେବୁଲ୍। ଏଗୁଡ଼ା ପୁରା ପିଓର ତାମିଲନାଡ଼ୁ ବ୍ରିଡ଼ର ଇଏ ଗୁଡ଼ା। ମୁଁ ବ୍ଲାକ୍ ଫାଇଟର ଗୁଡ଼ା ଏଗୁଡ଼ା ଆଣିଥିଲି ତାମିଲନାଡ଼ୁରୁ। ତ ଏଇ ଦେଖନ୍ତୁ, ଇଏ ନେକ୍ସଟ ବ୍ରିଡ଼ରଟା, ଯେଉଁଟା ଆଗରୁ ଖାଉଛି, ଏଇ ଯେଉଁ ପାଉଁଶ କଲର୍ର ଅଛି। ଏ ଦେଖନ୍ତୁ ଏଇ ଚିକ୍ସ ଗୁଡ଼ା, ଏଗୁଡ଼ା ବି ପୁରା ମାନେ ପିଓର ବ୍ଲାକ୍ ଫାଇଟର। ଏମିତି ନୁହଁ କି ଯେ ମାନେ ଖାଲି ଦେଖିବା ପାଇଁ ଏମିତିଆ, ବାକି ପୁରା ପିଓର ବ୍ଲାକ୍ ଫାଇଟର ମୁଁ ଆଣିଥିଲି ତାମିଲନାଡ଼ୁରୁ। ଗଞ୍ଜାଟା ଦେଖନ୍ତୁ, ତାର ଟେଲ୍ କ୍ୱାଲିଟି ଦେଖନ୍ତୁ। ଏ ସେଲ୍ ପାଇଁ ଆଭେଲେବୁଲ୍ ଅଛି। ଆଉ କିଏ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି, କଲର୍ ଦେଖନ୍ତୁ ତାର, ଇଏ ଦେଖନ୍ତୁ, ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ନହେଲେ କଲ୍ କରିବେ। ତ ମୁଁ ଆପଣଙ୍କୁ ୟାର ଫଟୋ ଭିଡ଼ିଓ ପଠାଇଦେବି, ଆପଣ ଦେଖିବେ। ପ୍ରାଇସ୍ ବି ବହୁତ କମ୍ ରଖିଛି, ଏତେ ଅଧିକ ବି ନୁହେଁ। ଏଜ୍ ପାଖାପାଖି ୟାର 14ରୁ 15 ମନ୍ଥସ୍ ପାଖାପାଖି ହେବ। ଆଉ ଟେଲ୍ ଗୁଡ଼ା କ୍ରସିଂ କରୁଥିଲା, ତ ଝଡ଼ି ଯାଇଥିଲା, ତ ମୁଁ ତାକୁ ଉପାଡ଼ି ଦେଇଥିଲି। ତ ନ୍ୟୁ ଟେଲ୍ସ ବାହାରିଛି। ଖାଲି ମଝିରେ ଟେଲ୍ସ ଗୁଡ଼ା ବାହାରି ନାହିଁ, ବାକି ସାଇଡ଼୍ ଟେଲ୍ସ ଗୁଡ଼ା ସବୁ ବାହାରି ଯାଇଛି। ଦେଖନ୍ତୁ, ତାର ଟେଲ୍ କ୍ୱାଲିଟି ବି ଦେଖିଦିଅନ୍ତୁ କେମିତି। ଆଉ ଯଦି କିଏ ଇଣ୍ଟରେଷ୍ଟେଡ୍ ଥାନ୍ତି, ମୋତେ କହିଲେ ମୁଁ ତାର ଟେଲ୍ କ୍ୱାଲିଟି କେତେ ଲମ୍ବା ଅଛି, କ'ଣ ଅଛି, ଭିଡ଼ିଓରେ ବି ଦେଖିଦିଅନ୍ତୁ କେତିକି ଲମ୍ବା ଅଛି ତାର ଟେଲ୍ ଗୁଡ଼ା। ଆଉ ଆପ୍ରୋକ୍ସିମେଟଲି 4 କେଜି ପାଖାପାଖି ୱେଟ୍ ଅଛି, 3.5ରୁ 4 ପାଖାପାଖି ରହୁଛି। କ୍ରସିଂ କରୁଛି ଏବେ ନା, ଖାଇବା ପତ୍ର ତାର ଠିକ୍ ଠାକ୍ ରହିପାରୁନି, ତ ସେଇଥିପାଇଁ ସେ ଟିକେ ଇଏ ୱିକ୍ ହେଇଯାଇଛି। ତ ଭ୍ୟାକ୍ସିନେସନ୍ ବି ସବୁ କୁକୁଡ଼ାଙ୍କୁ ଦିଆ ହେଇଛି। ଏମିତି ନୁହଁ କି ଯେ ଆପଣମାନେ ଭାବୁଥିବେ ଶୀତ ଦିନେ ଡିଜିଜ୍ ଆସିବ, ଇଏ ଆସିବ, ତ ସେମିତି ନାହିଁ। ଏଇ ଚିକ୍ସ ଗୁଡ଼ା ଦେଖନ୍ତୁ। ଏଇ ଚିକ୍ସ ଗୁଡ଼ା ସେଇ ଯେଉଁ ଆଗ ହାଇ ଫ୍ଲାୟର ବ୍ଲାକ୍ ଫାଇଟର ଆଉ ଏଇ ଗଞ୍ଜାର ଚିକ୍ସ ଗୁଡ଼ା। ତ ଏଇ ଦେଶୀ କୁକୁଡ଼ା ପାଖରେ ବସେଇଥିଲି। ଏଇ ଯେଉଁ ହ୍ୱାଇଟ୍ କଲର୍ର ଦେଶୀ କୁକୁଡ଼ାଟା ଦେଖୁଛନ୍ତି, ବିସ୍କୁଟ୍ କଲର୍ ଯେଉଁଟା, ତ ତାରି ପାଖରେ ବସେଇଥିଲି। ସେ ଦୁଇଟା ହିଁ ହେଚ୍ କରିଥିଲା, ତ ଦୁଇଟା ଯାକ ପିଲା ତା ପାଖରେ ଅଛନ୍ତି। ତ ସେ ଫିମେଲଟା ବି, ଦେଶୀ ବି ଫିମେଲଟା, ସିଏ ବି ଅଣ୍ଡା ଦେବା ଏବେ ଆରମ୍ଭ କଲାଣି। ତାରି ସାଥିରେ ଗଞ୍ଜାଟା ବୁଲୁଛି, ସେଇଥିପାଇଁ ତାରି ସାଥିରେ। ତ ଏ ପିଲା ଗୁଡ଼ାକୁ ଛାଡ଼ିଦେଲାଣି। ବାକି ଏଗୁଡ଼ା ସେଲ୍ ପାଇଁ ବି ଆଭେଲେବୁଲ୍ ନାହିଁ। ଏ ଚିକ୍ସ ଗୁଡ଼ା ମୁଁ ଏଗୁଡ଼ା ରଖିବି। ଭଲ କ୍ୱାଲିଟିରେ ହେଇଛନ୍ତି, ଦୁଇଟା ଚିକ୍ସ ମୁଁ ରଖିବି। ଆଉ ଏଇ ଯେଉଁ ଦେଖନ୍ତୁ, ଏଇ ଫିମେଲଟି ଦେଖନ୍ତୁ, ଏଇ ଫିମେଲଟି ଦେଖନ୍ତୁ, ତାର ଟେଲ୍ କ୍ୱାଲିଟି ଦେଖନ୍ତୁ, କେତିକି ଟେଲ୍ ଅଛି। ଟେଲ୍ ଗୁଡ଼ା ମାନେ ସୁନ୍ଦର ଦେଖାଯାଉନି, କାହିଁକି ମୁଁ ଉପାଡ଼ି ଦେଇଥିଲି ନା, ଅଣ୍ଡା ଦେଇଥିଲା, ତ ସେଇଥିପାଇଁ ନୂଆ ଟେଲ୍ ଗୁଡ଼ା ବାହାରିଛି ଏମିତିଆ, ତ ଅସଜଡ଼ା ହେଇଛି। ବାକି ଟେଲ୍ କ୍ୱାଲିଟି ଦେଖନ୍ତୁ, ପୁରା ପ୍ରପର୍ ଟେଲ୍ କ୍ୱାଲିଟି, ମାନେ ପିଓର ଟେଲ୍ କ୍ୱାଲିଟି। ବିକ୍ଟା ଏତେ ସୁନ୍ଦର ନାହିଁ, ବାକି ଟେଲ୍ ମାନେ ଟେଲ୍ କାଉଣ୍ଟ ମାନେ ବହୁତ ଡିପ୍ ଟେଲ୍ କାଉଣ୍ଟ ଅଛି। ତ ଏଇ ଚିକ୍ସ ଗୁଡ଼ା ଦେଖନ୍ତୁ, ଏଗୁଡ଼ା ମାନେ ଆନ୍ଧ୍ର ବ୍ରିଡ଼ର, ବାକି ଭଲ କଲର୍, ବିସ୍କିଟ୍ କଲର୍ ବାଲା ମୁଁ ରଖିଛି ଏଗୁଡ଼ା। Red colour, red mix biscuit colour ବାଲା ଏଇ ଚିକ୍ସ ଗୁଡ଼ା। ଏଇ ଦେଖନ୍ତୁ, ବିକ୍ଟା ଦେଖନ୍ତୁ, ବିକ୍ର କ୍ୱାଲିଟି ବହୁତ ଭଲ। ଇଏ ଗୁଡ଼ା ଅଛନ୍ତି। ଦେଶୀ କୁକୁଡ଼ା ବି କିଛି କିଛି ହେଇଯାନ୍ତି, ତ ଦେଶୀ କୁକୁଡ଼ା ମୁଁ ରଖିଛି ନା, ତ ଏଇ ଯେଉଁ ବ୍ଲାକ୍ ଫାଇଟର ଏଗ୍ ଗୁଡ଼ାକୁ ହେଚ୍ କରିବା ପାଇଁ ଦେଶୀ କୁକୁଡ଼ା ରଖିଛି, ତ ସେଇଥିରୁ କିଛି କିଛି ପିଲା ହେଇଯାନ୍ତି। ଏଇ ଦେଖନ୍ତୁ ଗଞ୍ଜାଟା, ଦେଶୀ ଗଞ୍ଜାଟା, 3 କେଜି ପୁରା ୱେଟ୍ ଅଛି। ଏମିତି ଗୋଟେ ଗୋଟେ ଗଞ୍ଜା ହେଇଯାନ୍ତି ସେମିତିଆ, ତ ସେଥିପାଇଁ ରଖିଛି ୟାକୁ ଏମିତି ମୁଁ। ଦେଖନ୍ତୁ, ଏ ଖାଉଛନ୍ତି ତ, ଖାଇବା ପାଇଁ ଦେଉନାହାନ୍ତି, ଇଏ ତାକୁ ଗୋଡ଼ଉଛି, ସେମିତି କରୁଛି। ଏମିତି ପୁରା ଫ୍ରି ରେଞ୍ଜରେ ଦେଖନ୍ତୁ, ଧାନ ହିଁ ଖାଉଛନ୍ତି, ଅଲଗା କିଛି ଇଏ ନୁହେଁ। ଆପଣମାନେ ଭାବିବେ ଯେ କୁକୁଡ଼ା ଅଲଗା କିଛି ଖାଇବା ପାଇଁ ଦେଉଛି, ଇଏ କରୁଛି। ମାନେ ଅଟା ଦିଏ ମୁଁ, ଇଭିନିଂରେ ଅଟା ଦିଏ। ବାକି ଏବେ ନର୍ମାଲି ଏମିତି ଧାନ ହିଁ ଖାଆନ୍ତି କୁକୁଡ଼ା ଗୁଡ଼ା। ତ ଚାଉଳ ବି ବହୁତ କମ୍ ଆମାଉଣ୍ଟରେ ଦିଏ ମୁଁ। ମୁଁ ବେଶୀ ଦିଏନି, because କୁର୍ମି ହେବାର ଚାନ୍ସେସ୍ ଟିକେ ଅଧିକ ଥାଏ ଚାଉଳ ଖାଇଲେ। ତ ଏମିତି ଧାନ ହିଁ ଖାଆନ୍ତି, ଆରାମସେ ଫ୍ରି ରେଞ୍ଜରେ ବୁଲୁଛନ୍ତି। ତ ଶୀତ ଦିନେ ବାକି ପ୍ରପର୍ ଭ୍ୟାକ୍ସିନେସନ୍ ହେଇଛି। ଜଷ୍ଟ କିଛି ଦିନ ଆଗରୁ ମୁଁ ଭ୍ୟାକ୍ସିନେସନ୍ କରିଥିଲି, ଭିଡ଼ିଓ ବନେଇ ପାରିନଥିଲି। ବାକି ଏଇ ଯେଉଁ ଦେଖନ୍ତୁ, ଆଗରେ ଯେଉଁ ଗଞ୍ଜାଟା ଅଛି, ଏଇ ଯେଉଁ ଏଇ ଦେଶୀ ଗଞ୍ଜାର ପଛରେ ଯେଉଁ ଗଞ୍ଜାଟା ଅଛି, ସିଏ ମୋ ବ୍ରିଡ଼ର୍। ଆଗକୁ ଅଛି, ଚିକ୍ସ ଗୁଡ଼ା ଖାଉଛନ୍ତି, ବୁଲୁଛନ୍ତି, ପୁରା ଭଲରେ ଅଛନ୍ତି ସବୁଗୁଡ଼ା। ବାକି ଥଣ୍ଡା ଟିକେ ପଡ଼ିଯାଇଛି, ତ ସେଇଥିପାଇଁ ତାଙ୍କୁ ଟିକେ ଏକ୍ସଟ୍ରା କେୟାର କରିବା ପାଇଁ ପଡ଼ୁଛି ମୋର। ଆଉ ଟାଇମ୍ ହେଉନାହିଁ ମୋର ଆକ୍ଚୁଆଲି, ତ ସେଇଥିପାଇଁ ମୁଁ ଭିଡ଼ିଓ ବି ରେଗୁଲାରଲି ବନେଇ ପାରୁନି କି ଚ୍ୟାନେଲରେ ସେୟାର କରିପାରୁନି। ଟିକେ ଜବ୍ରେ ବିଜି ରହୁଛି, ତ ସେଇଥିପାଇଁ ଟାଇମ୍ ହେଉନାହିଁ ମୋର ଭିଡ଼ିଓ ବନେଇବା ପାଇଁ। ତ ବହୁତ ଦିନ ପରେ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ। ଯଦି ସେଇ ବଡ଼ ବ୍ରିଡ଼ରଟା କାହାର କିଣିବାର ଅଛି, ତ ମୋତେ କୁହନ୍ତୁ। ତ ଆରାମସେ ମୋତେ ମେସେଜ୍ କରିବେ, ନହେଲେ କଲ୍ କରିବେ, ତ ମୁଁ ତା'ର ଭିଡ଼ିଓ ଫଟୋ ପଠାଇବି। ତ ଜେନ୍ୟୁନ୍ ପ୍ରାଇସ୍ ବି ରଖିଛି, ଏତେ ଅଧିକ ପ୍ରାଇସ୍ ବି ରଖିନି। ଏଜ୍ କମ୍ପେୟାର ଟୁ ଆପଣମାନେ ବାହାରେ ଯେମିତି ପାଇବେ, ସେମିତିଆ ଅଧିକ ପ୍ରାଇସ୍ର ବି ନୁହେଁ, ନର୍ମାଲ୍ ପ୍ରାଇସ୍ର ବି ମୁଁ ରଖିଛି। ଆଉ ବାକି ସେଲ୍ କରିଦେବି ତାକୁ ମୁଁ ଏବେ, because ମୋର ଆର ବ୍ରିଡ଼ର ଗୋଟେ ବାହାରିଲାଣି, ସିଏ ବାହାରିଯିବ ଆଉ 2-3 ମାସ ଭିତରେ। ଏଇ ଯେଉଁ ରେଡ଼୍ କଲର୍ର ଗଞ୍ଜାଟା ଦେଖୁଛନ୍ତି, ତାର ଟେଲ୍ ଦେଖନ୍ତୁ, କେତେ ଲମ୍ବା ଟେଲ୍ ଅଛି, ପୁରା ମାଟିରେ ଲାଗିଯାଉଛି। ତ ସିଏ ବାହାରିଯିବ, ତ ମୋର ସେଥିପାଇଁ ତାକୁ ମୁଁ ବିକିବା ପାଇଁ ଇଏ ଅଛି। ଏଇ ଫିମେଲଟା ବି ସେଲ୍ ପାଇଁ ଅଛି। ଏଇ ଦେଖନ୍ତୁ ତାର ଟେଲ୍ କ୍ୱାଲିଟି। ଏଇ ଗଞ୍ଜାଟା ଆଗକୁ ମୁଁ ବ୍ରିଡ଼ର କରିବି ବୋଲି ଭାବିଛି। ତ ୟାର ଟେଲ୍ କ୍ୱାଲିଟି ବି ଦେଖନ୍ତୁ। ଆଗ ଭିଡ଼ିଓରେ ବି ମୁଁ ଯେମିତି କହିଥିଲି, ଏବେ ବି ୟାର ଟେଲ୍ କ୍ୱାଲିଟି ଦେଖନ୍ତୁ। ସେତେବେଳେ ତ ଟେଲ୍ କ୍ୱାଲିଟି ନଥିଲା ଏତେ, ମାନେ ନୂଆ ନୂଆ ବାହାରୁଥିଲା। ତ ଏବେ ଟେଲ୍ଟା ଦେଖନ୍ତୁ, ତାର କ୍ୱାଲିଟି ଦେଖନ୍ତୁ, ଟେଲ୍ଟା, ଟେଲ୍ କାଉଣ୍ଟ ବି ଦେଖନ୍ତୁ। ଛୋଟ, ପାଖାପାଖି 5ରୁ 6 ମନ୍ଥର ହେବ ଏ ଚିକ୍ସଟା। ତାର ଟେଲ୍ କ୍ୱାଲିଟିଟା ଦେଖିଦିଅନ୍ତୁ, କେମିତିଆ ଟେଲ୍ କ୍ୱାଲିଟି ଅଛି ତାର, ବହୁତ ଭଲ କ୍ୱାଲିଟିର। ଏ ଫିମେଲଟା ମୁଁ ଏବେ ସେଲ୍ କରିଦେବି ଭାବିଛି। ଯେଉଁ ବାକି ୱେଟ୍ ଅଛି ୟାର 3.5 କେଜି ଉପରେ ୱେଟ୍ ଅଛି। ବ୍ଲାକ୍ ଫାଇଟର, ପୁରା ପିଓର ବ୍ଲାକ୍ ଫାଇଟର। ଆଉ ଦେଖନ୍ତୁ, ଯଦି ନେଇପାରିବେ ତ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ନହେଲେ ବାଇ କଲ୍ କରିବେ। ମୋ ନମ୍ବର ତ ସେୟାର ହେଇକି ଅଛି। ତ ମୁଁ ଆରାମସେ ଆପଣଙ୍କୁ ତାର ପ୍ରାଇସ୍, ତାର ୱେଟ୍, ତାର ଫଟୋ ସବୁ କିଛି ସେୟାର କରିବି, ଆପଣ ଆରାମସେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ, ଯେମିତିକି ଅଧିକରୁ ଅଧିକ ଲୋକ ଦେଖିପାରିବେ ମୋ ଭିଡ଼ିଓକୁ। ଆଉ କାହାର କିଛି ଯଦି ନିଡ଼୍ସ ଥାଏ, ତ ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନହେଲେ ବାଇ କଲ୍ କରନ୍ତୁ। ମୁଁ ଆପଣଙ୍କୁ ତା'ର ଜେନ୍ୟୁନ୍ ପ୍ରାଇସ୍ କ'ଣ କେମିତି, ଆପଣଙ୍କର ଆଡ୍ରେସ୍ ବଗେରା ଦେଲେ ମୁଁ ସେମିତି ଟ୍ରାନ୍ସପୋର୍ଟ ବଗେରା ହେଇପାରିବ କି ନାହିଁ, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ପାରିବି। ବାକି ରହିଲା ଗଞ୍ଜାଟା ଦେଖନ୍ତୁ, ଭଲ କ୍ୱାଲିଟିର ଅଛି, ଜେନ୍ୟୁନ୍ ପ୍ରାଇସ୍ ବି ରଖିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଥାନ୍ତି, ତାହେଲେ କଲ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପୁଣି ଥରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ କ୍ଷମା କରିବେ, ରେଗୁଲାରଲି ମୁଁ ଭିଡ଼ିଓଟି ବନେଇ ପାରୁନି, ଆପଣମାନଙ୍କୁ ଚ୍ୟାନେଲରେ ବି ସେୟାର କରିପାରୁନି, ଟିକେ ବ୍ୟସ୍ତ ରହୁଛି। ବାକି ଟ୍ରାଏ କରୁଛି, ଆଗକୁ ଭଲସେ ଭିଡ଼ିଓ ବନେଇବି। ଧନ୍ୟବାଦ ସାଙ୍ଗମାନେ। ତ ଏଇଠି ଭିଡ଼ିଓ